ସେଇଟା ସବୁ ଲାଙ୍ଗୁଏଜ୍ରେ ଅଛି, ଇଣ୍ଡିଆନ୍ ସବୁ ଲାଙ୍ଗୁଏଜ୍ରେ। ତ ସେଇ ଲାଙ୍ଗୁଏଜ୍ରେ ଆମେ ସେ ଲାଙ୍ଗୁଏଜ୍ ନ ଜାଣିକି ବି ଯଦି ଆମେ ସେ ଇନ୍ସ୍କ୍ରିପ୍ଟ କିବୋର୍ଡ଼ଟା ଜାଣିଛୁ, ତାହେଲେ ସେଇ କି ପ୍ରେସ୍ରେ ଓଡ଼ିଆରେ ଯେଉଁ କ୍ୟାରେକ୍ଟର ଅଛି, ମରାଠୀରେ କି ହିନ୍ଦୀରେ କି ଗୁଜୁରାତିରେ କି ତାମିଲରେ ସେଇ ଜାଗାରେ ସେ କ୍ୟାରେକ୍ଟରଟା ଆସେ। ତ ୱାନ୍ସ ଆମେ ଯଦି ଇନ୍ସ୍କ୍ରିପ୍ଟଟା ଜାଣିନେବା, ତାହେଲେ ଇଭେନ୍ ସେଥିରେ ଗୋଟେ ଆଉ ଗୋଟେ ଭଲ ସୁବିଧା ଅଛି, ଯେଉଁଟା ଆମେ ଖାଲି ମାତ୍ରାଟା ଲେଫ୍ଟ ସାଇଡ଼୍ରେ ରଖୁଛୁ ଆଉ କ୍ୟାରେକ୍ଟର ଗୁଡ଼ା ରାଇଟ୍ ସାଇଡ଼୍ରେ ଅଛି, ମାନେ ଆମର କନ୍ସୋନେଣ୍ଟ ଆଉ ଅନ୍ୟ କ୍ୟାରେକ୍ଟର ଗୁଡ଼ା। ତ ସେଥିପାଇଁ ସ୍ପିଡ଼୍ଟା ବଢ଼ିଯାଏ, ବାକି ତାର ବହୁତ ସବୁ ରିଜନ୍ ଅଛି, ମୁଁ ଏତେ ଡିଟେଲ୍ରେ ମୁଁ ଜାଣୁନି, ମୁଁ ଜଷ୍ଟ ବେସିକ୍ ତାର ଉପରେ ଇନଫର୍ମେସନ୍ ଦେଲି। ଫୋନେଟିକ୍ ଏଠିକି ଲୋକମାନେ ଯେଉଁ ଲୋକ ଗୁଡ଼ା ଏଠିକି ଇନ୍ସ୍କ୍ରିପ୍ଟ କି ଅନ୍ୟ କିବୋର୍ଡ଼ ଗୁଡ଼ା ଜାଣୁନାହାନ୍ତି, ସେଇଟା ତାଙ୍କ ପାଇଁ ଇଜି ଯେ ଫୋନେଟିକ୍ରେ ଫୋନେଟିକାଲି ସେମାନେ ଆଟଲିଷ୍ଟ ନୂଆ ଛୁଆ ଗୁଡ଼ା ଯେଉଁଗୁଡ଼ା ବି ଜାଣୁନାହାନ୍ତି ସେମାନେ ଆଟଲିଷ୍ଟ ଷ୍ଟାର୍ଟ କରିପାରିବେ। ତ ଆଟଲିଷ୍ଟ କ'ଣ ପାଖରେ ମୋତେ କହୁଛି।